ସନ୍ତୋଷ କୁମାର ଦିଗାଲ ଆଜ୍ଞା, ଆମେ 2014 ମସିହାରୁ ଏଇ ଚୈତି ମେଳାକୁ ଆସିଛୁ। ବହୁତ ଭଲ ବିକ୍ରି ହୁଏ। ଆଜି ବି ଆମେ ଗତ ବର୍ଷ ବି ଆସିଥିଲୁ, ଆମେ ଯେଉଁ ହେଇଥିଲା ଚୈତି ମେଳାରେ ଆସିଥିଲୁ। ତାପରେ ହକି ପାଇଁ ଯେଉଁ ମେଳା ହେଇଥିଲା ସେଠି ବି ଆସିଛୁ ଆମେ। ବହୁତ ଭଲ ବିକ୍ରି। ଆମେ ହଳଦୀ, ସୋରିଷ, ମାଣ୍ଡିଆ, କୋଳଥ ଡାଲି, ମସଲା ଜାତୀୟ ଆଇଟମ୍ ସବୁ ନେଇକି ଆମେ ଆସିଛୁ। ବହୁତ ବିକ୍ରି ହୁଏ ଏଠି। ଏଠି ପ୍ରଶାସନ ବି ଭଲ ସହଯୋଗ ରହିଛି। ଆମେ ଯେତେଥର ଆସିଛୁ ବହୁତ ଭଲ ବିକ୍ରି ହେଇଛି। ଯେହେତୁ ଆମେ ମାଆମାନେ ଅନ୍ୟାନ୍ୟ କାମ ଯୋଗୁଁ ଆସିପାରୁନାହାନ୍ତି, ଆମେ ଆସୁଛୁ ମାଆମାନଙ୍କ ବଦଳରେ ଆମେ ଆସୁଛୁ। ଆମ ଗ୍ରୁପ୍ରେ ପ୍ରାୟ 11 ଜଣ ଅଛନ୍ତି ମାଆମାନେ, ସେମାନଙ୍କୁ ଆମେ ସମସ୍ତେ ନେଇକି ଆମେ ହିସାବ ତାଙ୍କୁ ଦେଉଛୁ। हम जानते हैं अभी लगी रही, अभी कौन भीड़ आ रही है, शाम को आती भीड़ है। शाम ଡାଇରେକ୍ଟ ସବୁ ମିଶିକି ଆସୁଛି ନା ଆଜ୍ଞା। କହିଲ ଟିକେ ଦେଖିବା, ଏଇଟା ଅଛି ଭେଜ୍ ପାଇଁ, କେମିତି ଅଛି ନନ୍ଭେଜ୍ ପାଇଁ। ଏଇଟା ମସଲା ରଖିବେ, ଗୋବି ପକୋଡ଼ା ମଞ୍ଚୁରିଆନ କିଛି ମିଶାଇକି ଛାନିବେ, ଖାଲି ଚୂର୍ଣ୍ଣ ଫୁର୍ଣ୍ଣ କିଛି ଦରକାର ନାହିଁ। ₹150 ମାତ୍ର, ବଢ଼ିଆ ଅଛି। ଆମେ ତ ଗୋଟା ନଉ, ମୁଣ୍ଡ ବି ନଉ। ନା ସଦାଶିବ ମୁଣ୍ଡା ଆଜ୍ଞା, ଦେଖନ୍ତୁ ଆମର ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋଷାଗୁମୁଣ୍ଡା ବ୍ଲକ। ଆମର ଗାଁ ହେଉଛି ଆଜ୍ଞା ଲିମ୍ଭଟା। ଆମର ପଞ୍ଚାୟତ ହେଉଛି କେ ଶ୍ୟାମଳା। ଆମେ ଏଇଟା ଆମର DIC ତରଫରୁ ଆମକୁ ଗୋଟେ ଟ୍ରେନିଂ ଦିଆହେଲା। ଟ୍ରେନିଂରେ ମାଷ୍ଟର ଆସିକରି ଆମକୁ ଏଇଟା ଶିଖାଇଲା। ଆଜିକୁ ପ୍ରାୟ 20 ବର୍ଷ ଖଣ୍ଡେ ହେଇଗଲାଣି ଆମେ ଧାନରେ ବାଉଁଶ କାଠି ଦେଇକରି, ଦୁଇପଟେ ବାଉଁଶ କାଠି ଦେଇକରି ମଝିରେ ଧାନକୁ ଘୋଷାଇକରି ଗୋଟେ ଗୋଟେ ଧାନକୁ ଯେଉଁ ଆମର ରିଲ୍ ସୂତା ଅଛି ସେ ସୂତାରେ ବନ୍ଧା ହେଉଛି।
आउ बंदा ही करी तापरे से खड़ी काकु लुहाई लुहाई पानी रे नरम करी मोड़ी मोड़ी की से जिनिसो जाको सब लक्ष्मी सरस्वती गणेश जगन्नाथ बलभद्र सुभद्रा मयूर ये सब जिनिस विभिन्न प्रकार जिनिस तैयारी हो छे आज्ञा आउ आमर ओरमास डीआईसी आमर आईटीडीए ये सब आमको अर्डर कले भुवनेश्वर जाऊँ कटक जाऊँ जाजपुर आमर ढेंकानाल आम ओडिशा सारा सबुआड़े आम जापु आउ बिक्री बटा भी भल हो आमर ओडिशा जमी सरीगले बाहर देश में भी जाकर ये जिनस बिक्री बटा होगा आम हरियाणा जाइलु आउ दिल्ली जाइलु मैसूर जाइलु भोपाल जो संग्रहालय अच्छी मान संग्रहालय से जाइलु से आमर गोटे पांच इंच धरिकी आम पांच फुट पर्यंत ये जिनस तैयारी कर पार्छ भोपाल गोटे मानव संग्रहालय से आम दबा ना मटन काम तो बने बिल आम जानिबो हेमिति कहि देले अपन टेस्ट करंतु किछ नियंतु हाथ मारि हां लेबी आपन को केमति लागु जी मनस बीता बेहरा आम अनुगुल राष्ट्रीय अनुगुल डिस्ट्रिक्ट छड़ेपड़ा ग्राम विभिन्न प्रकार हाथ तैयारी आचार पापड़ बड़ी आम एस एच जी माँ मान को धरिकी करते बाट आसीचु हेल्ले बेपार ना बहुत मंदा बहुत खर्च कर आसीचु केमी जीवु बाट पाऊन पुणी भड़ा कर गाँ को जीवु ना कौन से आशार फ्रुट्स करूँ नवरत्न ये तेन पढ़ा लंका रसुण लेंबू सब बहुत बाधी गोटे करप्शन कराउछ এটা ভালো আছে তো মো 1500 টাকা করে আচ্ছা কত বছর হল আই ধীরে দেখি তো কাজ করতে পারবে না 500 টাকা এর মধ্যে বেনার দেখি তো যে তো রিটার্ন
ଏଠାରେ ବିଜନେସ୍ ହବ ଏଟା ଖାଲି ମାର୍ଦେଲ ରଙ୍ଗ ଏଇ ଟାଇପ୍ର କଥାବାର୍ତ୍ତା ଏଠି ଏଠି ଦେଖିବି ହେଲେ ବି ଅଛି ଟିକେ ଏତେ ଏତେ ମାର୍କେଟ ଆମେ ଅନ୍ୟ ମାର୍କେଟ କରି ଅହମ୍ମଦାବାଦରେ ଯାଇଥିଲୁ ସେଠି ସେ ମୋଦିକୁ ଗିଫ୍ଟ ସେଠି ଚାହୁଁଛନ୍ତି ସେ ସବୁ ଏଇଟା ଦଉଛନ୍ତି ମ୍ୟାଡମ୍ ସେକ୍ରେଟେରୀ ଆସିବ ଗୋଟେ କ'ଣ ଦଉଛନ୍ତି ନା ହିମାଂଶୁ ଶେଖର ପାଣ୍ଡିଆ ରାୟଗଡ଼ା ବାସିନ୍ଦା ଗଲା 12-13 ବର୍ଷ ହେଲାଣି ଏଇ ଯେଉଁ କ୍ରାଫ୍ଟ ଉପରେ ମୁଁ କାମ କରିଆସୁଛି ଏ ରାୟଗଡ଼ା ହେଉଛି ଲାଉର ଗୋଟେ ଗଡ଼ ଶୁଖିଲା ଲାଉ ଯାହାକୁ ତୁମ୍ବା କୁହାଯାଏ ଏଠି ମାନେ ଯେଉଁ ଟ୍ରାଇବାଲ ଲୋକମାନେ ଯେଉଁ ବ୍ୟବହାର କରୁଥିଲେ ସେଟା ଧୀରେ ଧୀରେ ଲୋପ ପାଇ ଆସୁଥିଲା ମୁଁ ତାକୁ ବର୍ତ୍ତମାନ ଉଜ୍ଜୀବିତ କରିକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ତାକୁ ଗୋଟେ ଡେକୋରେଟିଭ ଆଇଟମ୍ ୟୁଜ୍ ପର୍ପସ୍ ଆଇଟମ୍ ଆଉ ୱାଲ୍ ହେଙ୍ଗିଂ ଆଇଟମ୍ ଏମିତିକି ପଟେରୀ ଆଇଟମ୍ରେ ତାକୁ କନଭର୍ଟ କରିକି ମୁଁ ବର୍ତ୍ତମାନ ତାକୁ ପହଞ୍ଚାଇ ପାରିଛି ଖୁସିର କଥା ରାୟଗଡ଼ା ବାସିନ୍ଦାଙ୍କ ପାଇଁ ମୋ ପାଇଁ ଗର୍ବର କଥା ଗୋଟେ ଚେୟାର ଦେଖିବା ଠିକ୍ ଅଛି।